ହଁ ଦର୍ଶକ ବନ୍ଧୁ, ସୋନୁ ସୁଦ ଜଣେ ମଣିଷ ନୁହଁ, ଜଣେ ଦେବତା। ଏକଥା ଏଥିପାଇଁ କୁହାଯାଉଛି କାରଣ ହୁଏତ ଆପଣଙ୍କ ପାଇଁ ସେ ଜଣେ ମଣିଷ ହୋଇଥାଇ ପାରନ୍ତି, ଦେବତା ହୋଇ ନପାରନ୍ତି, କିନ୍ତୁ ସେ ହଜାର ହଜାର ଶ୍ରମିକ, ହଜାର ହଜାର ଲୋକ ଯେଉଁମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ, ତାଙ୍କ ପାଇଁ ସେ ହେଉଛନ୍ତି ଦେବତା। କାରଣ ବର୍ତ୍ତମାନ ସମୟରେ ଲୋକମାନେ ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, ସେମାନେ ନିଜ ଘରକୁ ଫେରି ପାରୁନାହାନ୍ତି, ଚାଲି ଚାଲି ଆସୁଛନ୍ତି। ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଥିବେ ଏଭଳି ଫଟୋଚିତ୍ର। ଏସବୁକୁ ଲକ୍ଷ୍ୟ କରି ସେ ଡିସିସନ୍ ନେଲେ ଯେ ସମସ୍ତ ଶ୍ରମିକକୁ ସେ ଯେତେ ପାରିବେ ନିଜ ଘରକୁ ସେ ପଠାଇବେ। ଏପର୍ଯ୍ୟନ୍ତ ସିଏ 10,000ରୁ ଅଧିକ ଶ୍ରମିକଙ୍କୁ, ଯେଉଁମାନେ ବାହାରକୁ ଦାଦନ ଖଟିବାକୁ ବା ନିଜ କର୍ମଭୂମି ବାଛି ନେଇଥିଲେ, ସେମାନଙ୍କୁ କ'ଣ କରିଛନ୍ତି ନା ବା ଘର ବାହୁଡ଼ା କରିଛନ୍ତି। ଆପଣ ତ ଜାଣିଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ସରକାର ପ୍ରଥମେ ସର୍ବପ୍ରଥମେ ଏହାକୁ ଚେଷ୍ଟା କରିଥିଲେ। କେତେ ଦୂର ସଫଳ ହେଲେ ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ମୋତେ କହିବାକୁ ଅଧିକ ପଡ଼ିବ ନାହିଁ। ତ ଏହାକୁ ଲକ୍ଷ୍ୟ କରି ସୋନୁ ସୁଦ ନିଜ ଆଡ଼ୁ ଆଗେଇ ଆସିଲେ। ମୁମ୍ବାଇ ସ୍ଥିତ ତାଙ୍କର ଏକ ହୋଟେଲକୁ ସିଏ ଏହି କୋରୋନାରେ କାମ କରୁଥିବା ସମସ୍ତ କର୍ମଚାରୀ ତଥା ଡକ୍ଟରମାନଙ୍କୁ ରହିବା ପାଇଁ ଏବଂ ସେବା କରିବା ପାଇଁ ତାଙ୍କୁ ସେ ହୋଟେଲ ରୁମ୍ ଗୁଡ଼ିକ ଦିଆ ହେଇଗଲା। ତାପରେ ପରେ ସିଏ କ'ଣ କଲେ ନା ଯେତେ ପାରିଲେ ନିଜ ତରଫରୁ ଫଣ୍ଡିଂ କରିକି ଲୋକମାନଙ୍କୁ ଖାଇବା ଦେଇକି ବସ୍ରେ ନିଜ ଘରକୁ ପଠାଇବେ। ବର୍ତ୍ତମାନ ସୁଦ୍ଧା ସେ 10,000ରୁ ଅଧିକ ଶ୍ରମିକଙ୍କୁ ବା ଦାଦନଙ୍କୁ, ଯାହା ବି କହିବେ ଆପଣ, ତାଙ୍କୁ ସେ ଘରକୁ ପଠାଇ ସାରିଲେଣି। ତ ଏଥିପାଇଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ଚାରିଆଡ଼େ ଘୁରି ବୁଲୁଛି ଏବଂ ଭୁରି ଭୁରି ପ୍ରଶଂସା ସେ ସାଉଁଟୁଛନ୍ତି। ସୋନୁ ସୁଦ ବଲିଉଡ଼ର ଜଣେ ଅଭିନେତା ହେବା ସହିତ ସେ ଏଭଳି କାର୍ଯ୍ୟ କରିଥିବାରୁ ସବୁଆଡ଼େ ତାଙ୍କୁ ପ୍ରଶଂସା। ବିବେକ ବିନ୍ଦ୍ରା, ଯିଏକି ୟୁଟ୍ୟୁବର, ସେ ମଧ୍ୟ ପ୍ରଶଂସା କରିଛନ୍ତି। ଏଥିସହିତ ଆର୍ଜେ ରନକ ଏବଂ ସମସ୍ତ ବଡ଼ ବଡ଼ ୟୁଟ୍ୟୁବର ତଥା ବଡ଼ ବଡ଼ ସେଲିବ୍ରିଟିଜ୍ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି, ଯାହାକି ତାଙ୍କ ପାଇଁ ଏକ ଗୌରବର କଥା। ସେ ଏବେ ବି ମଧ୍ୟ ଲାଗି ରହିଛନ୍ତି ସେହି କର୍ମରେ, ଯାହାକି ସେ ଆହୁରି ଚେଷ୍ଟା କରୁଛନ୍ତି ଯେତେ ପାରିବେ ଲୋକଙ୍କୁ ତାଙ୍କ ନିଜ ଘରକୁ ପହଞ୍ଚାଇବେ। ତ ବର୍ତ୍ତମାନର ସଙ୍କଟ ପରିସ୍ଥିତି ଆପଣ ଜାଣିଛନ୍ତି, କୋରୋନାର ମାତ୍ରା କିଭଳିଆ ଘୋ ଘୋ ମାତ୍ରାରେ ଆମ ଓଡ଼ିଶା ତଥା ଆମ ଭାରତରେ ବଢ଼ି ଚାଲିଛି। ଏହି ସମୟରେ ଦେବଦୂତ ସାଜି ସାହାଯ୍ୟ କରିଥିବା ଏହି ସୋନୁ ସୁଦ, ଯିଏକି ବଲିଉଡ଼ ଅଭିନେତା, ତ କେତେ ଦୂର ଠିକ୍ କରିଛନ୍ତି ଆପଣ ମଧ୍ୟ କୁହନ୍ତୁ। ଏହି ଜିନିଷଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ସୋନୁ ସୁଦଙ୍କ ପାଇଁ ଆଉ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କର ବନ୍ଧୁମାନଙ୍କ ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।